କହିଲା କ'ଣ କହିଲା କହନି ସେ କହିଲା ଏପଟକୁ ଧରିଥାନ୍ତି 9 ଜଣ ସେପଟକୁ ଧରିଥାନ୍ତି 9 ଜଣ ତା ପାଗଳରେ ମାରିଥାନ୍ତି ବାଜିତା ସେ ଝିଅଟା କୁକୁଡ଼ା ଖାଇଦେଇ ଚକ୍ଷୁବର୍ଦ୍ଧନ କ'ଣ କରିଥିଲା ସେ ତା ଭାଣ ଆଜିକାଲି ଦେଖୁନ ଏବେ ଯେଉଁ ଖେଳ ହେଉଛି ସେଟା ଚକ୍ଷୁବର୍ଦ୍ଧନ ନା କ'ଣ କେଉଁ ଜାଗାରେ ହେଉଥିଲା ଆଉ ତା ଟାଙ୍ଗଳ ଦେଲାରେ ସେ ବିଲେତି ଡ୍ରାମା ଆଉ ସର୍କସ୍ ସର୍କସ୍ ଖେଳ ଆମେ ଡ୍ରାମା କରିବୁ ଗଲୁ ସେଠୁ ରିହର୍ସାଲ କରିକି ଆଣୁଛୁ 9ଟାରେ ଗଲୁ ଆଉ ବଜାର ମଇ ନଥିଲା ପହଞ୍ଚିଲୁ ରହିଲୁ 9ଟା 11ଟା 12ଟା ଖଣ୍ଡ ବେଳେ ଭାଙ୍ଗିଲା ସବୁ ପିଲା ଡ୍ରାମା କରିକି ଗଲୁ ଦେଖା ଦେଖି କଲୁ ସେ କୁକୁଡ଼ା 3ଟା ଖାଇଗଲା ତାହେଲେ ସେ ଖୋଲିଗଲେ କହିବ ପାଣି ସେ କହିବ ପାଣି ଆଉ ପାଣି କହିଲେ ମୁକ୍ତି ପାଇବ ନହେଲେ ତୁମକୁ ଗୋଡ଼େଇ ଖାଇବ ଗୋଟେ ଛାନିଆ କରିଦେଲା ତୁ ବିଶ୍ୱାସ କର ସେତେବେଳେ ଆମେ ଗଲୁ ସେ କ'ଣ କଲା କହନି ଇରେ ଭାଇ ଖୋଲିଗଲା ଆମକୁ ଦେଖାଯାଉଛି ଖୋଲିଗଲା ଯେମିତି କହିଲା ଖୋଲିଗଲା ଆମେ କ'ଣ କଲୁ ଲୋକ କେତେ ହେଇଥିଲେ ଲୋକ 2-4 ହଜାର ଟଙ୍କା ଲୋକ ହେଇଥିଲା କେତେ ଲୋକ ହେବେ କ'ଣ ଟାଙ୍ଗଳ ଥିଲା ସନ୍ତପୁର ଆମ ଡାମରପୁର ବାଲିପାଟଣା ସେ ଇଏଟା ସେଠୁ ଆମକୁ ଯେମିତି ଖୋଲିଗଲା ଏ ଟାଙ୍ଗଣ ତାରା ପିଲା ନଈରେ ପଡ଼ି କହୁଥା ଭାଇ କିଏ ତା ରିଙ୍ଗ ଟାଣି ପକାଉଥାନ୍ତି ଝିଅ ପିଲା ପୁଅ ପିଲାଙ୍କର ପୁଅ ପିଲା କିଏ ମାଇ କହୁ ସେ ନଈରେ ପଡ଼ନ୍ତି ଏତେ ବଡ଼ ଛାନିଆ ହେଲା ମାନେ ସେଇ ନଈ ପାଖରେ ଆଗକୁ ଟିକେ ହେଉଥିଲା ସେ ବିଲେ ଦେଉ ଆମର ଥିଲା ଆମେ ବନ୍ଧ ଘଡ଼ିକିନି ଗଲୁ ସେଇ ରାସ୍ତାରେ ଗଲୁ ବୋଲିକି ଆମ ହିରୋ ଆମେ ଟର୍ଚ୍ଚ ବାଇଲେ ଯିବୁ ଏମିତି ହେଲା ଖୋଲିଗଲା ମୁଁ ଯେମିତି କହି ମୁଁ ଖାଲି କହି ବନ୍ଧ ମୋ ପେଟରେ ଛାନିଆ ପଶିଗଲା ମୁଁ ବନ୍ଧ ହାଉଳି ମାଉଳି ଖାଇଦ ହଁ ବା ମୁଁ ବନ୍ଧ ହେଲେ ଆମେ ପଳେଇବୁ ମୋ ମନୁ ଭାବି ମୁଁ ଆଗେ ଦୌଡ଼ିକିନି ଆଣି ଗୋଟେ ମାଇପୁଟା ପଡ଼ିଛି ବନ୍ଧ ସେ କରିକି ଆପଣ ସେ ହିରୋ ଦେହରେ ସେଠୁ ମୁଁ ଯାଇ ତାପରେ ପଳେଇନି ତାପରେ ଅଶୋକ ପଇଲା ସୁକପଣ୍ଡା ପଇଲା ସିଏ କହୁଥାଏ ବନ୍ଧ ନା ମୁଁ କହୁଥାଏ ବୋଧେ ସେ ବାଡ଼ିଆ ପାଣି କହୁନୁ ମାନେ ବେଧେଇଆ କହିବା ସତରେ ବା ସେତେବେଳେ କ'ଣ ଆଉ ହୋସ୍ ଅଛି ନା ଫୋସ୍ ଅଛି କ'ଣ କହିବ ଛାନିଆ ପେଟରେ ପଇଛି ମାନେ ମୁଁ ବନ୍ଧ କହିଲେ ପଳେଇବି ବନ୍ଧ ଉପରୁ ପଳେଇଲା ବେଳେ ଆଉ କ'ଣ କରିବ ଆଉ କ'ଣ ହେବ ମୁଁ ଏଇଆ କହିଥାଉ ସମସ୍ତେ ଆସି ପଡ଼ିଲେ ତାରି ଉପରେ ମୁଁ ସେ ତଳେ ମୁଁ ତାପରେ ସୁକପଣ୍ଡା ତାପରେ ଅଶୋକ ସାହୁ ତାପରେ ଆହୁରି କିଏ ଯାଇଥିଲେ ଆମ ମଳେଇ ପିଲା ଆମେ ସବୁ ଗଲୁ ଗୋଟେ ହସ ଲାଗିଲା ବା ସିଏ କହୁଥାଏ ପାଣି ମୁଁ କହୁଥାଏ ବନ୍ଧ ବଢ଼ିଆ ବଢ଼ିଆ କାଢ଼ୁଥାଏ ପଡ଼ୁଛି ଏତେ ଲୋକ କହିଲେ ମାନେ ଗୋଟା ତଳେ ଲୋକ ଅଛି ମରିଯିବ ତୁମେ ଛାଡ଼ ଆମେ ପଳେଇବୁ କିଏ ହେବ ନ କୋଲି ଖିଆ ହବ ଆମେ ବନ୍ଧକୁ ଆସିଲା ବେଳକୁ ଯାଇ ଆମର ସାହସ ମାନେ କାହାର କିଛି ମରିନାହାନ୍ତି କି ମରିଯିବ ଗୋଟା ଛୋଟ ଦେଖେ କହିଦେଲା ଏମିତି ସବୁ ନା ସେ ବନ୍ଦ ହେଇଗଲା ସେ ସର୍କସ୍ ହଁ ଆଉ ସେଠାରେ ଖୋଲିଗଲା ହେଲା କରିଦେଲା ମାଇକ୍ ଫାଇକ୍ ଇଏ କଲା ବନ୍ଦ ହେଇଗଲା ଆମେ ସବୁ ଦୌଡ଼ା ଦୌଡ଼ି ପଳେଇଆଲୁ ନା ଆମେ କ'ଣ ଆଉ ସେଠି ରହିଛୁ ଆସିଲୁ ଆମେ ସେ ଜାଗାକୁ ଯାହା ଗଲୁ କି ସ୍କୁଲରେ ଶୋଇଲୁ ମୁଁ ଆଉ କହିପାରିବି ନା ସେ ବିଷୟରେ ପଳେଇଲୁ ତ ସେତେବେଳେ ଟାଇମ୍ ସବୁ ବହୁତ ମଜା କରୁଥିଲ ସେତେବେଳେ ଭାରି ମଜା ଆମର ଆମେ ଶୁଅ ଏକାଠି ସବୁ ମଜା ମଜି କଥା ଏବେ ସବୁ ଟିକେ ଟିକେ ଛୁଆ ବେଳକୁ ବମ୍ବେ ଦିଲ୍ଲୀ ବାଙ୍ଗଲୋର ପଳେଇ ଅନ୍ୟାସ ହେଇକି ବେପାର ପଡ଼ିଛି ତା ଆଉ ହେବ ନା ଜାଣିଛୁ